ଦିନ ଦ୍ୱିପ୍ରହରରେ ହୁତୁ ହୁତୁ ହୋଇ ଜଳିଗଲା କ୍ରିଷ୍ଣା ନାମକ ଘରୋଇ ଯାତ୍ରୀବାହୀ ବସ୍ ଓ ଆର 18 ବି 1034। ଖବର ପାଇ ଘଟଣାସ୍ଥଳରେ ବାଲିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବସ୍ଟିର ଅଧିକାଂଶ ଭାଗ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ନିକଟରେ। ସୂଚନା ପ୍ରକାରେ ଦୀର୍ଘ ଦିନ ହେବ କ୍ରିଷ୍ଣା ବସ୍ ଟି ରୁଟ୍ରେ ନ ଯାଇ ସ୍ଥାନୀୟ ଏସ୍ଡିପିଓଙ୍କ ସରକାରୀ ବାସଭବନ ଓ ବାଲିଗୁଡ଼ା ଥାନା ପାଚେରୀ ମଝିରେ ଥିବା ମା ଦକ୍ଷିଣକାଳୀ ମନ୍ଦିର ରାସ୍ତା କଡ଼ରେ ଠିଆ ହୋଇ ରହିଥିଲା। ତେବେ ଠିଆ ହୋଇଥିବା ବସରେ କିଭଳି ନିଆଁ ଲାଗିଲା ସେ ନେଇ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସେପଟେ କେଉଁ କାରଣରୁ ବସରେ ନିଆଁ ଲାଗିଲା ସେ ନେଇ ବାଲିଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।